ଆସିବ ଆସିବ ବୋଲି ତୁମରି ଅପେକ୍ଷାରେ ଚାତକ ମୁଁ। ନାହିଁ ବର୍ଷା, ନାହିଁ କ୍ଷୁଧା ତୃଷ୍ଣା, ନାହିଁ ମୋର ଚେତନା। କେଉଁ ସ୍ଥିତି ଆଜି ମୋର ସେ କଥା ବି ଜାଣେନା। ଶ୍ରାବଣର ବାରିଧାରା ଭିଜାଉନି ମୋତେ, ବିରହର ବହ୍ନି ସଦା ଜଳୁଅଛି ଚିତ୍ତେ। କୋଣ ଅନୁକୋଣେ ଅଛି ତୁମରି ସ୍ମୃତି, ତୁମ ବିଚ୍ଛେଦରେ ମୋର ନାହିଁ ଆନି ପ୍ରୀତି। ଆସୁନାହଁ ତୁମେ, ଆସେ ତୁମ ବାର୍ତ୍ତା, ଶ୍ରାବଣର ମେଘମାଳ ଗର୍ଜନରେ, ବସନ୍ତର ମୃଦୁ ମନ୍ଦ ଅନିଳରେ। କହିଯାଏ କାନେ ମୋର, ତୁମେ କେବେ ଆସିବ, ଆସି ପାଶେ ବସିବ, ପ୍ରେମ ଆଳାପରେ ଯେବେ ମନକୁ ମୋ ମୋହିବ। ଉଲ୍ଲସିତ ନୟନରୁ ଅଶ୍ରୁ ବାରି ଝରିବ, ତୃଷ୍ଣା ସବୁ ମେଣ୍ଟିବ, ଲିଭିଯିବ ଯେତେ ବ୍ୟଥା, ଓଠ ମୋର ହସିବ, ଓଠ ମୋର ହସିବ।